ଆପଣାର ମନେ କଲେ ମଧ୍ୟ ଏ ଜଗତରେ ରହିବା ପାଇଁ ମନସ୍ଥ କଲେ ମଧ୍ୟ ଆପଣ ଏଇ ଜଗତରେ ସଦାକାଳ ରହିବେ ନାହିଁ। ଏ ପୃଥିବୀ ମନୁଷ୍ୟ ପାଇଁ ସଦାକାଳ ରହିବାର ସ୍ଥାନ ନୁହେଁ। ଆଜି ନହେଲେ କାଲି ଆମକୁ ଜଗତ ଛାଡ଼ିବାର ଅଛି। ଆଜି ନହେଲେ କାଲି ଏ ଜଗତରେ ଆମେ ସବୁବେଳେ ରହିବୁ ନାହିଁ। କିନ୍ତୁ ଗୋଟେ ବିଷୟ, ଯେତେବେଳେ ଆମେ ଜଗତକୁ ଛାଡ଼ିବୁ ଆମେ କୋଉଠି ରହିବୁ? ଆମେ କୋଉଠି ଯାଇ ରହିବା? ଏ ଜଗତରେ ସବୁବେଳେ ରହିବା ନାହିଁ। ଏ ପୃଥିବୀରେ ଆମେ କୋଉଠି ବି ରହିପାରିବା। ଆପଣ ମାଲକାନଗିରିରେ ରହିପାରିବେ, କୋରାପୁଟରେ ରହିପାରିବେ, କଟକରେ ରହିପାରିବେ, କଲକାତାରେ ରହିପାରିବେ, ଦିଲ୍ଲୀ ଯାଇ ରହିପାରିବେ, ହାଇଦ୍ରାବାଦରେ ରହିପାରିବେ, ବିଦେଶରେ ମଧ୍ୟ ଯାଇକି ରହିପାରିବେ। କିନ୍ତୁ ମୃତ୍ୟୁ ପରେ କୋଉଠି ରହିବେ? ଏ ଜଗତ ଛାଡ଼ିଲା ପରେ ଆପଣ କୋଉଠି ରହିବେ? ସେଇଟା ହଉଛି ବଡ଼ କଥା। ଆଜି ନହେଲେ କାଲି ଆମେ ଜଗତ ଛାଡ଼ିବୁ। ଆପଣ କହିପାରିବେ ନାହିଁ ମୁଁ ଭଲ ଖାଉଛି, ମୋର ଦେହ ଭଲ ଅଛି, ମୁଁ ଭଲ ମେଡିସିନ ନେଉଛି, ମୋର ପୁଅ ମୋର ଯତ୍ନ ନେଉଛି, ମୋର ବୋହୂ ମୋର ଯତ୍ନ ନେଉଛି, ମୋତେ କି ବୟସ ହେଇଛି ଯେ ଏବେ ମରିବା ପାଇଁ? ମନେ ରଖିଥାନ୍ତୁ, ମରିବା ପାଇଁ ବୟସ ନାହିଁ।